ଫ୍ରିଜରେ କିଛି ଭେଣ୍ଡି ପଡ଼ିଥିଲା ତ ମନ ହେଲା ଆଜି ଭେଣ୍ଡି ଭଜା ଖାଇବା ପାଇଁ ତ ଭେଣ୍ଡିକୁ ପ୍ରଥମେ ମୁଁ ଧୋଇଦେଲି ତ ଭେଣ୍ଡିକୁ ଆଜି କିଛି ଲମ୍ବା ଲମ୍ବା କରିକି କାଟିବାର ଥିଲା କାରଣ ସବୁବେଳେ ତ ଗୋଟେ ପ୍ରକାର ଭେଣ୍ଡି ଭଜା ଖାଇକି ଭୋର ହୋଇଗଲିଣି ତ ସେଥିପାଇଁ ବୋଲି ଆଜି କିଛି ସେପ୍ର ଚେଞ୍ଜ କରିବି ତ ଲମ୍ବା ଲମ୍ବା ଭେଣ୍ଡି ଥିଲା ତାକୁ ମୁଁ ଲମ୍ବା ଲମ୍ବା କରିକି କାଟିଦେଲି ଆଜିର ଭେଣ୍ଡି ଭଜାରେ ଗୋଟେ ସ୍ପେଶାଲ ମସଲା ପକାଇବି ତେଣୁ ଭିଡ଼ିଓଟାକୁ ଫୁଲ୍ ଦେଖିବେ ବେଶୀ ଲମ୍ବା ଭେଣ୍ଡିକୁ ମଝିରୁ ଦୁଇଫାଳ କରିଦେଲି ତ ମନ ହେଲା ନାଇଁ ଖାଲି ଭେଣ୍ଡି ଭାଜିବିନି ଗୋଟେ ଆଳୁ ପକାଇ ଦେଉଛି ତ ଆଳୁକୁ ଭଲ ଭାବରେ ଧୋଇକି ସେଥିରୁ ଚୋପା ଛଡ଼ାଇ ନେଉଛି ଆଉ ଆଳୁକୁ ମଧ୍ୟ ଯେମିତି ଭେଣ୍ଡି ଲମ୍ବା ଲମ୍ବା କରିକି କାଟିଥିଲି ସେମିତି ଆଳୁକୁ ମଧ୍ୟ ମୁଁ କାଟି ନେଲି ଲମ୍ବା ଲମ୍ବା କରିକି କାରଣ ଆଜିର ରେସିପିଟା ଦେଖିବେ ବହୁତ ଭଲ ଲାଗିବ କାରଣ ଭେଣ୍ଡି ଆଳୁ ଭଜାରେ ମୁଁ ଗୋଟେ ବହୁତ ବଢ଼ିଆ ମସଲା ପକାଇଛି ସେ ମସଲାଟି କ'ଣ ଜାଣିବା ପାଇଁ ଭିଡ଼ିଓ ତା'ର ଫୁଲ୍ ଦେଖିବାକୁ ପଡ଼ିବ ତ ଦେଖୁଥାନ୍ତୁ ଭେଣ୍ଡି ଆଳୁ ଏଠି ମୁଁ କାଟି ସାରିଲିଣି ଏବେ କଡ଼େଇକୁ ଗରମ କରିଦେଲି କଡ଼େଇରେ ଟିକିଏ ତେଲ ପକାଇଦେଲି ତେଲ ଟିକିଏ ଗରମ ହୋଇଗଲା ପରେ କିଛି ଫୁଟଣ ପକାଇ ଦେଇକି କଞ୍ଚା ଲଙ୍କା ଆଉ ପିଆଜକୁ ପକାଇଦେଲି ତାକୁ କିଛି ସମୟ ପାଇଁ ଫ୍ରାଏ କରି ନେଉଛି ଦେଖନ୍ତୁ କେତେ ବଢ଼ିଆ ସ୍ମେଲ୍ ଆସୁଛି ଆପଣମାନେ କେବେ ଭଜା କରିଛନ୍ତି ପିଆଜ ଆଉ କଞ୍ଚା ଲଙ୍କା ସ୍ମେଲ୍ ବହୁତ ବଢ଼ିଆ ଆସୁଛି ଦେଖନ୍ତୁ ତ ପିଆଜ ଟିକିଏ ଲାଲ ହୋଇଗଲା ପରେ ଆଳୁକୁ ପ୍ରଥମେ ପକାଇଦେଲି ତାପରେ କଟା ହୋଇଥିବା ଭେଣ୍ଡିକୁ ପକାଇ ଦେଉଛି ତାକୁ ପ୍ରଥମେ ଟିକିଏ ତେଲ ସହିତ ଗୋଳେଇ ନେଉଛି ଏବେ ସେଥିରେ ହଳଦୀ ଗୁଣ୍ଡ ଲଙ୍କା ଗୁଣ୍ଡ ଆଉ ଏଠି ସ୍ପେଶାଲ ମସଲା ଯେଉଁଟା ମ୍ୟାଗି ମସଲା ଆଡ଼୍ କରୁଛି ଆଉ ଲୁଣ ସବୁ ମିଶାଇକି ଏବେ ଭଲ ଭାବରେ ଗୋଳେଇ ନେଉଛି କ'ଣ ଭାବୁଛନ୍ତି ଆପଣମାନେ ମ୍ୟାଗି ମସଲା କେବେ ପକାଇ ନାହାନ୍ତି ଥରେ ପକାନ୍ତୁ ତ କାରଣ ମୁଁ ତ ଏଇଥର ପକାଇ ସାରିଲା ପରେ ସବୁବେଳେ ଭାବୁଛି ମ୍ୟାଗି ମସଲା ପକାଇକି ହିଁ ଭେଣ୍ଡି ଭଜାଟା କରିବି ବୋଲି ତ ଘୋଡ଼େଇ ସାରିଲା ପରେ 4-5 ମିନିଟ୍ ପରେ ଆଳୁ ସିଝି ସାରିଲାଣି ଆଉ ଗରମ ଗରମ ମ୍ୟାଗି ମସଲା ସହିତ ଭେଣ୍ଡି ଭଜାକୁ ଖାଆନ୍ତୁ କି ଟେଷ୍ଟ